ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟାଇମ୍ସ ଏବର ଏଇ ଖାସ ଭିଡ଼ିଓରେ। ତ ଆଜି ଆମେ OAVS ମାନେ ଆମର ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି ତା ବିଷୟରେ ମୁଁ ପୁରା ଡିସ୍କସନ୍ କରିବି, ଯେଉଁଥିରେ କି ଆପଣଙ୍କର ମିନିମମ୍ ଯଦି ଆପଣମାନେ 10th ପାସ୍ କରିଛନ୍ତି ତ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ଆଉ ଏଥିରେ ସାଲାରୀ ମଧ୍ୟ ବହୁତ ହି ଭଲ ରଖାଯାଇଛି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ, ଆଉ ଫୁଲ୍ ଡିଟେଲ୍ସ ମୁଁ କହିଦେବି ଆପଣମାନଙ୍କୁ କେମିତି ଆପଣମାନେ ଆପ୍ଲାଏ କରିବେ ତା'ର ପୁରା ଡିଟେଲ୍ସ କହିବି। ତେଣୁ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟିକୁ। ତା ପୂର୍ବରୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଟ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼୍ କରିବୁ ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ପ୍ରତିଦିନ ଆମେ କିଛି ନା କିଛି ଆପଣମାନଙ୍କ ପାଇଁ ମାର୍କ ବେସ୍ଡ ଜବ୍ ନେଇ ଆସୁଛୁ, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଉ ନୋଟିଫିକେସନ୍ ବା ଆପ୍ଲିକେସନ୍ ଫର୍ମର PDF ପାଇବା ପାଇଁ ଆପଣମାନେ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ୍ ଚ୍ୟାନେଲର ଲିଙ୍କ୍ ଅଛି, ତ ସେଠି ଯାଇକି ଆପଣମାନେ ଜଏନ୍ ହୋଇଗଲେ ତ ଆପଣମାନଙ୍କୁ ବହୁତ ହି ସୁବିଧା ହେବ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି କି ଡାଉନଲୋଡ଼୍ କରିବାକୁ ମଧ୍ୟ ପଡ଼ିବନି, ଡାଇରେକ୍ଟ ଆପଣମାନେ ଟେଲିଗ୍ରାମ୍ ଗ୍ରୁପ୍ରେ ନୋଟିଫିକେସନ୍ର PDF ବା ଆପ୍ଲିକେସନ୍ ଫର୍ମର PDF ପାଇଯିବେ। ଏଇଟା ମୁଁ ରହିଛି ମୟୂରଭଞ୍ଜର ଯେଉଁ ରହିଲା ଆମର ଅଫିସିଆଲି ୱେବସାଇଟ୍, ତା'ର ଯେଉଁ ଅଫିସିଆଲି ୱେବସାଇଟ୍ରେ ଯଦି ଆପଣମାନେ ଭିଜିଟ୍ କରିବେ, ଏଠି ରିକ୍ରୁଟମେଣ୍ଟରେ ଆପଣମାନେ ତଳକୁ ଦେଖିବାକୁ ପାଇବେ, ଏଇଠି ଗୋଟେ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ, ଯେଉଁଥିରେ କି ଲେଖା ହେଇଥିବ ଡେସ୍କ୍ରିପ୍ସନ୍ରେ ଦେଖିବେ, ଟାଇଟେଲ୍ ବି ଦେଖିପାରିବେ, ଲେଖା ହେଇଥିବ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯେଉଁଟାକି ମୟୂରଭଞ୍ଜ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତା'ର ରହୁଛି 11,726, ତା ଡେଟ୍ ପଡ଼ିଥିବ 10/12/2020ର, ଲେଖା ହେଇଥିବ କଣ୍ଟ୍ରାକ୍ଚୁଆଲ୍ ଏନ୍ଗେଜମେଣ୍ଟ ଅଫ୍ ସପୋର୍ଟିଂ ଷ୍ଟାଫ୍ ଇନ୍ 100 ସିଟେଡ଼୍ ଗାର୍ଲସ ହଷ୍ଟେଲ OAVS ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତା'ର ଏଇଠି ଯଦି ଆପଣ ଯେତେବେଳେ ଫାଇଲ୍ଟାକୁ କ୍ଲିକ୍ କରିବେ ତ ଏଇଠି ଆପଣମାନେ ଡାଉନଲୋଡ଼୍ ଫାଇଲ୍ଟା ହେଇଯିବ, ହେଇଗଲା ପରେ ତା'ପରେ ଫାଇଲ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ନୋଟିଫିକେସନ୍ ଡେଟ୍ଟା, ଯଦି ଆପଣମାନେ ଡାଉନଲୋଡ଼୍ କରି ନ ପାରୁଛନ୍ତି ତେବେ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ, ସେଠି ମୁଁ ଆପଣଙ୍କୁ ଦେଇଦେଇଛି। ଯେଉଁମାନେ ବି ଏବେ ଜଏନ୍ ହେଉଛନ୍ତି ଆପଣମାନେ ବି ପାଇପାରିବେ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଲିଙ୍କ୍। ଠିକ୍ ଅଛି, ଆଉ ଦେଖିବା ଏଇଠି କ'ଣ ଲେଖା ହେଇଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦା ତରଫରୁ ଆସିଛି ବିଜ୍ଞାପନଟି। ତ ମୟୂରଭଞ୍ଜରେ ଯେଉଁ 100 ଶଯ୍ୟା ବିଶିଷ୍ଟ ମାନେ 100 ବେଡ଼୍ ବିଶିଷ୍ଟ ଯେଉଁ 9 ଛାତ୍ରୀ ନିବାସ ରହିଛି, ସେଥିରେ 8 ଜଣ ୱାର୍ଡ଼େନ୍ ଦରକାର ରହୁଛନ୍ତି, 3 ଜଣ ରୋଷେୟା, ଆଉ 2 ଜଣ ସହାୟକ ରୋଷେୟା, ଚୌକିଦାର ଜଣେ, ଏମିତି ସବୁ ରିକ୍ରୁଟମେଣ୍ଟ ରହିଛି। ତ ତା'ର ଯେଉଁ ଲାଷ୍ଟ ଡେଟ୍ ରହିଛି ତା 31/12/2020 ରହିଛି, ଆପଣମାନେ www.moyurbhanj.nic.inରେ ଯାଇକି ତା'ର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ବା ମୁଁ ଟେଲିଗ୍ରାମ୍ରେ ଆପଣଙ୍କୁ PDF ଦେଇଦେବି। ଦେଖନ୍ତୁ ଏଠି ପୁରା ଡିଟେଲ୍ସ ମେନ୍ସନ୍ ହୋଇଛି, କେଉଁ ସବୁ ଛାତ୍ରୀନିବାସର ନାଁ ଦେଇଛି, ବ୍ଲକ୍ର ନାଁ ଦେଇଛି, ସେଥିରେ କ'ଣ ସବୁ ପୋଷ୍ଟ ଫାଙ୍କା ରହିଛି, ମୋଟ କେତେ ପୋଷ୍ଟ ଫାଙ୍କା ରହିଛି, ଟୋଟାଲ ଡିଟେଲ୍ସ ଦେଇଛି, ଆପଣମାନେ PDFଟିକୁ ଓପନ୍ କରିକି ପଢ଼ିପାରିବେ। ଯଦି ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଏଜୁକେସନ୍ରେ ଆପଣମାନଙ୍କର ୱାର୍ଡ଼େନ୍ ପାଇଁ ଆପଣ BA କରିଥାନ୍ତୁ, BSc କରିଥାନ୍ତୁ, BCom କରିଥାନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଯଦି +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଏଜ୍ କିନ୍ତୁ ହୋଇଥିବା ଦରକାର 40-60 ବର୍ଷ, କାରଣ ଏଇଟା ଅଭିଜ୍ଞତାପୂର୍ଣ୍ଣ ଦରକାର ୱାର୍ଡ଼େନ୍। ଠିକ୍ ଅଛି, କମ୍ ବର୍ଷର ପିଲାମାନଙ୍କୁ ଜଏନିଂ ଦିଆଯିବ ନାହିଁ। ତ ଅଭିଜ୍ଞତାରେ ଆପଣମାନଙ୍କର ଅତିକମ୍ରେ 2 ବର୍ଷ ଆପଣମାନେ ହୋଟେଲ୍ ମ୍ୟାନେଜମେଣ୍ଟର ଅଭିଜ୍ଞତା ଥିବା ଦରକାର, କିମ୍ବା ଆପଣ ପୂର୍ବରୁ କୌଣସି ଯଦି ହଷ୍ଟେଲ୍ ମଷ୍ଟେଲ୍ରେ ଆପଣମାନେ ରହିଛନ୍ତି ୱାର୍ଡ଼େନ୍ ହିସାବରେ, ସେ ଯେଉଁ ସାର୍ଟିଫିକେଟ୍ ଯଦି ଆପଣମାନେ ସେଠୁ ଆଣିପାରିବେ ତ ଆପଣମାନେ ପୋଷ୍ଟିଂ ପାଇବେ। ପାରିଶ୍ରମିକ ଆପଣମାନେ ରହିଛି 8,060 ଟଙ୍କା ରହିଛି, ହେଲା, ଆଉ ଏଥିରେ ବିଧବା ଆଉ ନିରାଶ୍ରୟମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ଚୌକିଦାର କଥା କହିବି, ଏଥିରେ ଆପଣଙ୍କୁ ମିନିମମ୍ ଆପଣ 10th ପାସ୍ ହୋଇଥିବା ଦରକାର। ଆଉ ଯେଉଁ ଏଜ୍ ଯଦି କହିବା, ଏଜ୍ ରହିଛି 21-32 ବର୍ଷ, ଆପଣମାନେ ଯଦି ମିନିମମ୍ 10th ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ। ଆଉ ପାରିଶ୍ରମିକ ଯେଉଁ ରହିଲା ତାହା ରହିଲା 6,200 ଟଙ୍କା। ମୁଖ୍ୟ ରୋଷେଇଆ କଥା, ତା'ର ବି ମଧ୍ୟ ଗ୍ୟାସ୍ ଚୁଲା ଏସବୁ ବିଷୟରେ ଜଣାଥିବା ଦରକାର, ଆପଣ ରୋଷେଇ ଶିଖିଥିବା ଦରକାର, ତା'ର କିଛି ଏଜୁକେସନ୍ କ୍ୱାଲିଫିକେସନ୍ ମାଗିନି, ଆପଣ 21-35 ବର୍ଷ ହୋଇଥିବା ଦରକାର, ପାରିଶ୍ରମିକ 6,820 ଦରକାର, ନ ମାଗିଥିଲେ ମଧ୍ୟ ଆପଣମାନେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ପଠାଇଦେବେ। କାରଣ ଯିଏ ଅଧିକ ଯଦି ମାନେ ଦେଖନ୍ତୁ, ଜଣେ 10th ଆପ୍ଲାଏ କରିଛି କି ଜଣେ କିଛି ଦେଇନି, ଜଣେ +3 ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି ରୋଷେଇଆ ପାଇଁ, ତ କାହାକୁ ଏଠି ସିଲେକ୍ସନ୍ କରାଯିବ, ଯିଏ ଅଧିକ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଇଥିବ ସେମିତି। ସହାୟକ ରୋଷେଇଆ ପାଇଁ ମଧ୍ୟ ସେମ୍ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି।
ଏଇଟା ଯେଉଁ ରହିଲା ଏଟାକୁ ଆପଣମାନେ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିନେଲା ପରେ ଏଇଟାକୁ ଆପଣମାନେ ଯାହା ଯାହା ସବୁ ଦେଇଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଯଦି ବି କିଛି ଆପଣମାନଙ୍କର ଅସୁବିଧା ହୁଏ ତେବେ ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରିପାରିବେ। ତ ଏଇଟା ଫିଲ୍ଅପ୍ କରିନେଲା ପରେ ଆପଣମାନଙ୍କୁ ଅଫ୍ଲାଇନ୍ ଥ୍ରୋରେ ଯେଉଁଟାକି ସ୍ପିଡ୍ ପୋଷ୍ଟ ଥ୍ରୋରେ ପଠାଇବାକୁ ପଡ଼ିବ। କେଉଁଠି ପଠାଇବାକୁ ପଡ଼ିବ, କେମିତି ପଠାଇବେ ଦେଖନ୍ତୁ। ଏଇଠି ଦେଖନ୍ତୁ ଯେଉଁ ଆଡ୍ରେସ୍ ଦେଇଛି, ଧର ଆପଣମାନେ ଝାଡ଼ଗାଁ, ଜଣେ ପିଲା ଗୋଟେ ଜାଗାରେ ଆପ୍ଲାଏ କରିପାରିବ। ଯଦି ଆପଣମାନେ ୱାର୍ଡ଼େନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଝାଡ଼ଗାଁରେ କରିପାରିବେ, ମାଟି ଆଗଡ଼ରେ କରିପାରିବେ, ଚାନ୍ଦୁଆରେ କରିପାରିବେ, ଶୀର୍ଷାର କରିପାରିବେ, ଏଇଭଳିଆ ସବୁ ଯେଉଁଠି ଯେଉଁଠି ଭ୍ୟାକେନ୍ସି ରହିଛି କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଜାଗାରେ ହିଁ ଆପ୍ଲାଏ କରିପାରିବେ, ଯେଉଁଠିକି ପଠାଇବେ ଗୋଟେ ଜାଗାରେ ପଠାଇବେ। ଯଦି ଦୁଇ ତିନିଟା ଜାଗା ପଠାଉଛନ୍ତି ତ ଆପଣମାନଙ୍କର ରିଜେକ୍ଟ କରିଦିଆଯିବ। ତେଣୁ ଆପଣମାନେ କ'ଣ କରିବେ, ସେଇଠି ଲେଖିବେ ଆପଣଙ୍କର ବଳହଦା ବ୍ଲକ୍ ତାର ନାଁ ରହିଛି ବଳହଦା ଝାଡ଼ଗାଁ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ତାର ଆଡ୍ରେସ୍ ବାହାର କରିପାରିବେ, ବା ଆପଣମାନେ ଆଟପୋଷ୍ଟରେ ଝାଡ଼ଗାଁ ଆଦର୍ଶ ବିଦ୍ୟାଳୟ ଆଉ ବ୍ଲକ୍ର ନାଁ ବଳହଦା ତାର ପିନ୍କୋଡ଼୍ଟି ଗୁଗୁଲରେ ବାହାର କରିକି ଆପଣମାନେ ସେଇ ଆଡ୍ରେସ୍ରେ ନିଶ୍ଚିତ ଭାବରେ ସେଣ୍ଡ କରିଦେଇପାରିବେ। ଇଏ ଥିଲା ପୁରା ଡିଟେଲ୍ସ ଆପଣମାନେ କେମିତି ଆପ୍ଲାଏ କରିବେ। ଆଉ ଯେଉଁମାନେ ବି 40 ବର୍ଷ ହୋଇଗଲାଣି ବିଏ ପାସ୍ କରୁଛନ୍ତି ଆଉ ବୁଲୁଛନ୍ତି, ସେମାନେ ମାନେ ବହୁତ ହି ବଢ଼ିଆ ସୁଯୋଗ ରହିଛି। ନିଶ୍ଚିତ ଭାବରେ ଯାଇକି ସାଙ୍ଗମାନେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ସଲ୍ଭ କରିଦେବି। ଆଜି ପାଇଁ ଏତିକି ସାଙ୍ଗମାନେ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।